ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ କ୍ରିଏସନକୁ। ଆଜିର ମୋର କବିତା କୃଷକ। ମାଟି ସାଥେ ମାଟି ହୋଇ, ମାଟି ସାଥେ ମାଟି ହୋଇ, ଜୀବନ ତା ମାଟିକୁ ନେଇ, ମାଟିରେ ନିଜକୁ ଧୋଇ, ଶୀତାଳିଛି ମାଟିରେ ନିଜକୁ ମାଟିର ମଣିଷ ହୋଇ। ଶୀତ ଆଉ କାକରକୁ ଜମାରୁ ତା ଖାତିର ନାହିଁ। ଶୀତ ଆଉ କାକରକୁ ଜମାରୁ ତା ଖାତିର ନାହିଁ। ଦାରିଦ୍ରତାକୁ ଆପଣାଇ ଚାଲିଛି ମୁଣ୍ଡ ନୁଆଇଁ। ତା ଉପରେ ଚଢ଼ି ତମେ ଆଗକୁ ଯାଇଛ, ତା ଉପରେ ଚଢ଼ି ତମେ ଆଗକୁ ଯାଇଛ, ତା ପାଇଁ ତମେ ସମ୍ମାନ ପାଉଛ। ହେଲେ ସେ ନିଜରଙ୍କ ମୁହଁକୁ ଅନେଇ ପାଦକୁ ଶକ୍ତ କରି ମାଟିରେ ହସିଛି ତ ଆଉ କେବେ ଆତ୍ମସମ୍ମାନକୁ ବଳି ଦେଇ ଆତ୍ମହତ୍ୟା କରିଛି। କେବେ ଯୋଜନାର ଆଢୁଆଳେ ଲୁଚିକି କାନ୍ଦିଛି ତ କେବେ ରାଜନେତାଙ୍କ ପାଦ ତଳେ ନିଜକୁ ଚାପିଛି। ଦୁଃଖ ଲାଗେ, ଦୁଃଖ ଲାଗେ ମୋ ଦେଶର କୃଷକ, ଯେ ମୋତେ ଅନ୍ନ ଯୋଗାଉଛି, ବଞ୍ଚିବା ଶିଖେଇଛି, ହସିବା ଶିଖେଇଛି। ସେ ନିଜେ ଖାଇବା ବିନା ଅନାହାରରେ ନିଜକୁ ମାରୁଛି। କେବେ ସ୍ୱପ୍ନ ଦେଖୁଛି ତ ଆଉ କେବେ ସ୍ୱପ୍ନକୁ ମାରି ମାଟିରେ କବର ଦେଉଛି। ପ୍ରତି ମୁହୂର୍ତ୍ତରେ ଜୀବନକୁ ଧିକ୍କାରି ବଞ୍ଚିବାର ରୀତିମତ ଗୋଟେ ସଂଘର୍ଷ କରୁଛି। ମୋ ଦେଶର କୃଷକ ନିଜକୁ ମାଟିରେ ଖୋଜୁଛି। ମୋ ଦେଶର କୃଷକ ନିଜକୁ ମାଟିରେ ଖୋଜୁଛି। ଧନ୍ୟବାଦ। ଆଜିର କବିତା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।